କିଏ ସେହି ମହାପାପୀ? ରତ୍ନଭଣ୍ଡାର ନ ଖୋଲିବା ପଛରେ କିଏ ସେ ଖଳନାୟକ? ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଅଳଙ୍କାର? ପରିଚାଳନା କମିଟି ନିଷ୍ପତ୍ତି ପରେ ବି କାହିଁକି ଚୁପ୍ ସରକାର? 1985 ପରେ ଆଉ କାହିଁକି ହୋଇନାହିଁ ରତ୍ନଗଣନା? ନକଲି ଚାବି ମିଛ ନା ସତ? ଯଦି ସତ, ନକଲି ଚାବିରେ କାହିଁକି ଖୋଲା ହେଉନାହିଁ ଭିତର ରତ୍ନଭଣ୍ଡାର? ଚାବିଟା ଚୋରି ହୁଏ ଲୁଟ୍ କରିବା ପାଇଁ, ତେଣୁ ଚାବି ଚୋରି ହେଇଛି ଏବଂ ଲୁଟ୍ ହେଇଛି। ଚାବି ଯଦି ନାହିଁ ଆପଣଙ୍କ ପାଖରେ, ଗୋଟେ ତାଲା ଭାଙ୍ଗିବା ପାଇଁ କିଛି ବଡ଼ କଥା ନୁହେଁ। ତାଲା ଭଙ୍ଗାଯାଉ, ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଉ। ଭଣ୍ଡାର ଆଦୌ ସୁରକ୍ଷିତ ନୁହଁ, ନା ଭଣ୍ଡାର ସୁରକ୍ଷିତ, ନା ରତ୍ନ ସୁରକ୍ଷିତ। ଇଏ କାହିଁ ମିଛ କହିଲେ ନା? ସେତେବେଳେ ଯେଉଁ ଘମାଘୋଟ ଆନ୍ଦୋଳନ ଚାଲିଥିଲା, ସେ ଘମାଘୋଟ ଆନ୍ଦୋଳନରେ ସରକାର ଭୁଷୁଡ଼ି ଯିବାର ଭୟ ଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ନେଇ ଇଏ ହେଉଛି ସାଂଘାତିକ ଅଭିଯୋଗ। ଅଭିଯୋଗକୁ ସନ୍ଦେହ ବଢ଼ାଇଛି ରାଜ୍ୟ ସରକାରଙ୍କ ନିରବତା। ମୁହଁରେ ତୁଣ୍ଡି ମାରି ବିବାଦରେ ମନ୍ତ୍ରୀ ପ୍ରତାପ ଜେନା, ବିଧାନସଭାରେ ମନ୍ତ୍ରୀ ପ୍ରତାପ ଜେନା ରଖିଥିବା ଉତ୍ତର କହୁଛି, ଶେଷ ଥର ପାଇଁ 1985 ଖୋଲାଯାଇଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 37 ବର୍ଷ ହେଲା ଆଉ ଖୋଲି ନାହିଁ, ତା ଭିତରୁ ବିଜେଡି ସରକାରର 22 ବର୍ଷ। ନିୟମ କହୁଛି ପ୍ରତି 3 ବର୍ଷରେ ଭିତର ରତ୍ନଭଣ୍ଡାର ଖୋଲିବା କଥା। 2018 ଏପ୍ରିଲରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବି ନିଷ୍ପତ୍ତି ହୋଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ। ରାଜ୍ୟପାଳ ବି ଚିଠି କରିଥିଲେ, ସବୁ ପରେ ବି ସରକାର ଚୁପ୍, ଆଇନ ମନ୍ତ୍ରୀ ବି ଚୁପ୍। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କର ଜାଣିବା ହେଉଛି ଏହା ଏକ ସାମ୍ବିଧାନିକ ଅଧିକାର, ଏବଂ ଆକୁ ତୁରନ୍ତ ଏହାର ତଦନ୍ତ କରିକି ସତ୍ୟାସତ୍ୟ ଜନମାନସ ସାମ୍ନାରେ ରଖାଯାଉ। ଆଉ ଯଦି ରାଜ୍ୟ ସରକାର ପାରୁନାହାନ୍ତି, ଆକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ନା, ଆମେ ଭାବୁଛୁ ଯେ ଆଉ ତା ଦେହରେ ପ୍ରତି ସୁରକ୍ଷିତ ନଥିବ। ଯଦି ସୁରକ୍ଷିତ ଥାଆନ୍ତା, ତାହେଲେ ଏହା ଉପରେ ସେମାନେ ବାରମ୍ବାର ତା ଉପରେ କିଛି ଷ୍ଟେପ୍ ନିଅନ୍ତେ କି ଏ ଗୋଟେ ପ୍ରହସନ ଚାଲିଛି। ଆଇନ ମନ୍ତ୍ରୀ ବି ଚୁପ୍, ସମସ୍ତେ ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍। ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଏତେ ଭୟ? 2018ରେ ସେତେବେଳର ଜିଲ୍ଲାପାଳ ଯେଉଁ ନକଲି ଚାବି କଥା କହିଥିଲେ, କୁଆଡ଼େ ଗଲା ସେ ଚାବି? କାହିଁକି ଶ୍ରୀମନ୍ଦିର ପ୍ରଶାସନକୁ ଲେଖାଗଲା ନାହିଁ ଚିଠି? ଷଡ଼ଯନ୍ତ୍ର ପଛରେ କିଏ? ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଅଳଙ୍କାର, କାହିଁକି କରାଯାଉ ନାହିଁ ଗଣନା? ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିଲେ ନାହିଁ କି ତାଲିକା ପ୍ରସ୍ତୁତ କରିବା ପାଇଁ କିଛି ପଦକ୍ଷେପ ନେଲେ ନାହିଁ। ଏଠି ବର୍ତ୍ତମାନ ସନ୍ଦେହ ଉପୁଜିଛି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ନଥିବାରୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପଛଘୁଞ୍ଚା ଦେଉଛନ୍ତି। ଯେ 18ରୁ 22 4 ବର୍ଷ ଭିତରେ ଯେଉଁ ରତ୍ନଭଣ୍ଡାର ଖୋଲିବା ଖୋଲିବା ନଖୋଲିବାକୁ ନଖୋଲିବା ବୋଲି ଗୋଟେ ଡ୍ରାମା ଚଲେଇଛନ୍ତି ଓଡ଼ିଶା ସରକାର, ଏହା ସେହି ଡୁପ୍ଲିକେଟ୍ ଚାବିରେ କାହିଁ ନଖୋଲା ଯାଉଛି? ଏହା ଆମର ଡିମାଣ୍ଡ। ଆମେ ଯେଉଁ ଚାବିଟି ଜିଲ୍ଲାପାଳ ପାଇଥିଲେ ସେଇ ଚାବିରେ ପୁନଃ ଖୋଲାଗଲେ ଭଲ ହେବ। ଯେହେତୁ 5 ଥର ରତ୍ନଭଣ୍ଡାର ଖୋଲାଯାଇଛି, ଚାବି ଥିଲା ଏବଂ ଟ୍ରେଜେରୀରୁ ମନ୍ଦିର ପ୍ରଶାସନ ଭିତରେ ତାକୁ କିଏ ବୁଲେଇଛି, ଯାହାଫଳରେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତି ହରିଲୁଟ୍ ହେଇଛି, ଯାହା ଲୋକ ନଜରକୁ ପଳେଇ ଆସିବ, ଶ୍ରୀ ସରକାର ବଦନାମ ହେଇଯିବେ ବୋଲି ଆଜି ରତ୍ନଭଣ୍ଡାର ସେ ଖୋଲୁନାହାନ୍ତି, ଭକ୍ତଙ୍କ ଭୁଆଁ ବୁଲଉଛନ୍ତି। ଚାବି ହଜିବା ନେଇ ତଦନ୍ତ କମିଶନଙ୍କ ରିପୋର୍ଟ ଗଲା କୁଆଡ଼େ? କାହିଁକି କରାଯାଉ ନାହିଁ ସାର୍ବଜନୀନ? କାହିଁକି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମୁହଁରେ ତୁଣ୍ଡି? କାହିଁକି ଭକ୍ତଙ୍କ ଭାବାବେଗ ସହିତ ଏ ଖେଳ? ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।